ସାଙ୍ଗ ହବ ତ ଏମିତି। ବେଲୁନ ବାଲାଟିଏ ବେଲୁନ ବିକି ବିକି ଗାଁ ଭିତରେ ପଶିଲା। ବେଲୁନ ନବ ବେଲୁନ, ରଙ୍ଗୀନ ରଙ୍ଗୀନ ବେଲୁନ, ବଢିଆ ବଢିଆ ବେଲୁନ, ବେଲୁନ ନବ ବେଲୁନ। ସେ ଗାଁରେ ରାଜୁ ନାମରେ ପିଲାଟିଏ ଥାଏ। ସେ ବେଲୁନରେ ଖେଳିବାକୁ ଭାରି ଭଲ ପାଏ। ବେଲୁନ ବାଲାକୁ ଦେଖୁ ଦେଖୁ ଦୌଡ଼ି ଯାଇ ମା ପାଖରୁ ପଇସା ଆଣି ବେଲୁନଟିଏ କିଣିଲା। ସେ ବେଲୁନଟି ଥିଲା ଗ୍ୟାସ୍ ବେଲୁନ। ତାକୁ ସୂତାରେ ବାନ୍ଧି ଚାଲିଲା ନଈକୂଳ ପଡ଼ିଆକୁ। ଲମ୍ବା ସୂତାର ଗୋଟିଏ ପାଖ ଆଙ୍ଗୁଠିରେ ବାନ୍ଧି ହାତକୁ ଉପରକୁ ଟେକି ଟେକି ଦୌଡ଼ିଲା। ତା ଦୌଡ଼ ସହିତ ରଙ୍ଗୀନ ବେଲୁନଟି ଆକାଶରେ ଉଡ଼ି ଉଡ଼ି ଚାଲିଥାଏ। ମଝିରେ ମଝିରେ ରାଜୁ ଉପରକୁ ଚାହିଁ ବେଲୁନର ଉଡ଼ାଣକୁ ଦେଖି ଖୁସି ହେଉଥାଏ। ଏହି ସମୟରେ ହଠାତ୍ ଗୋଟିଏ ପଥରକୁ ଝୁଣ୍ଟି ରାଜୁ ପଡ଼ିଗଲା ଓ ତା ହାତରୁ ବେଲୁନର ସୂତା ଖସିଗଲା। ବେଲୁନଟି ପବନର ଗତି ସହିତ ତାଳ ଦେଇ ଝୁଲି ଝୁଲି ଉପରକୁ ଉପର ଏପଟକୁ ସେପଟ ଉଡ଼ି ଚାଲିଲା। ଚାରିଆଡ଼ ବିଲ, ବନ, ଗିରି, ନଈ, ନାଳ ଦେଖି ଭାରି ଆନନ୍ଦ ଲାଗୁଥାଏ ସେ ବେଲୁନଟିକୁ। ହଠାତ୍ ଅଦିନିଆ ବାଦଲ ଖଣ୍ଡେ କୁଆଡ଼ୁ ଆସି ଅସରାଏ ବର୍ଷିଗଲା। ବେଲୁନଟି ଭୟରେ ଏଣେ ତେଣେ ଚାହିଁଲା। କାଳେ ରାଜୁ କେଉଁଠି ଥିବ, ତାକୁ ଆସି ନେଇଯିବ। ବର୍ଷାରେ ଭିଜିକି ଅନେକ ସମୟ ଅପେକ୍ଷା କଲା ପରେ ମଧ୍ୟ ରାଜୁ ଆସିଲା ନାହିଁ। କୁଆଡ଼େ ଯିବ, କଣ କରିବ, ଏମିତି ଚିନ୍ତା କରୁ କରୁ ଦେଖିଲା ଶୁଆଟିଏ ଉଡ଼ି ଉଡ଼ି ଆସୁଛି। ବେଲୁନ ବିକଳ ହେଇ ଡାକ ଛାଡ଼ିଲା, ଶୁଆ ଭାଇ, ଓ ଶୁଆ ଭାଇ, ମତେ ଟିକେ ସାହାଯ୍ୟ କର ନା। ଶୁଆ ବେଲୁନ ପାଖକୁ ଆସି ସବୁ କଥା ଶୁଣି ତା ସୂତାକୁ ଥଣ୍ଟରେ ଧରି ଉଡ଼ି ଚାଲିଲା ଗଛ ଆଡ଼କୁ। ଗଛରେ ଥିବା ବସା ପାଖରେ ପହଞ୍ଚି ଗୋଟାଏ ଡାଳରେ ସୂତାକୁ ବାନ୍ଧିଦେଲା। ଗହଳିଆ ପତ୍ର ଭିତରେ ବେଲୁନ ଆରାମରେ ବସି ରହିଲା। ଆଉ ବର୍ଷା ପାଣି ବି ତା ଦେହରେ ପଡ଼ିଲାନି। ପରଦିନଠାରୁ ନିଇତି ଶୁଆ ସେ ବେଲୁନର ସୂତାକୁ ଥଣ୍ଟରେ ଧରି ନଈକୂଳ ଆଡ଼କୁ ଉଡ଼ିଯାଏ। ସେଇଠାରେ ଦୁଇ ବନ୍ଧୁ ଦୁଃଖ ସୁଖ ହୁଅନ୍ତି, ଖେଳନ୍ତି, ନଈ ପାଣିରେ ମାଛମାନେ ପହଁରୁଥିବା ଦେଖି ଖୁସି ହୁଅନ୍ତି। ତାପରେ ପୁଣି ଫେରିଆସନ୍ତି ଗଛ ଡାଳକୁ। ଦିନେ ବେଲୁନଟି ଯେତେ ଅପେକ୍ଷା କଲା, ଶୁଆ କିନ୍ତୁ ଆଉ ଆସିଲାନି। ଚାହିଁ ଚାହିଁ ରାତି ହେଲା। ତା ପରଦିନ ବି ସେଇଆ। ବେଲୁନ ଅନେଇ ଅନେଇ ରହିଗଲା। ସେପଟେ ଧୀରେ ଧୀରେ ବେଲୁନ ଦେହରୁ ପବନ ସରି ସରି ଆସୁଥିଲା। ସେ ଛୋଟ ହେବାକୁ ବସିଥିଲା। କୋଉଦିନ ଫୁସ୍କି ଯାଇ ଆୟୁଷ ସରିଯିବ କିଏ ଜାଣେ। ଜୀବନ ଯିବା ପୂର୍ବରୁ ଥରେ ସାଙ୍ଗ ଶୁଆକୁ ଦେଖିବାକୁ ତାର ମନ ହେଲା, କିନ୍ତୁ ଦେଖିପାରିଲା ନାହିଁ। ମନ ଦୁଃଖରେ ଲୁହ ଗଡ଼ାଇ ଗଡ଼ାଇ ସପ୍ତାହଟିଏ ବିତିଗଲା। ଆଉ ଅପେକ୍ଷା କରିବାକୁ ସେ ବେଲୁନ ଚାହିଁଲାନି। ସମସ୍ତ ଶକ୍ତି ସଞ୍ଚୟ କରି ଗୋଟିଏ ଝଟକାରେ ଗଛ ଡାଳରେ ବନ୍ଧା ସୂତାକୁ ଛିଣ୍ଡାଇ ଦେଇ ପବନରେ ଉଡ଼ି ଉଡ଼ି ଚାଲିଲା ସାଙ୍ଗକୁ ଖୋଜିବାକୁ। ସାଙ୍ଗର କୌଣସି ସନ୍ଧାନ ନ ପାଇବାରୁ ଝର ଝର ଲୁହ ବୋହି ଯାଉଥାଏ ତା ଆଖିରୁ। ଶେଷରେ ହାଲିଆ ହେଇ ଗୋଟିଏ ଘର ଅଗଣାର ଛାଇ ଜାଗା ଦେଖି ଭିତରକୁ ପଶିଗଲା ବେଳକୁ ଦେଖେ ତ ପଞ୍ଜୁରୀଟିଏ ଝୁଲିଛି। ତା ଭିତରେ ବନ୍ଦୀ ହେଇଛି ତା ସାଙ୍ଗ ଶୁଆ। ବେଲୁନ ଶୁଆ ସାଙ୍ଗର ଏମିତି ଅବସ୍ଥା ଦେଖି ଦୁଃଖରେ କାନ୍ଦି ପକାଇଲା। କେମିତି ତା ସାଙ୍ଗକୁ ବନ୍ଦୀ ଜୀବନରୁ ମୁକ୍ତ କରିବ ସେଇ ଚିନ୍ତା ପାଞ୍ଚିଲା। ତା ମୁଣ୍ଡରେ ବୁଦ୍ଧିଟିଏ ପଶିଲା। ସିଏ ସାଙ୍ଗକୁ କହିଲା ଜୋରରେ ବୋବାଇବା ପାଇଁ। ଶୁଆ ବି ଜୋର ଜୋର ବୋବାଇଲା। ଶୁଆର ବୋବାଳି ଶୁଣି ଘର ଭିତରୁ ପିଲାଟିଏ ଆସିଲା। ଶୁଆ ମଲା ପରି ପଞ୍ଜୁରୀ ଭିତରେ ପଡ଼ି ଯାଉଥାଏ, ପୁଣି ଉଠି ବୋବାଉଥାଏ। ପିଲାଟି ଭାବିଲା ବୋଧହୁଏ ଶୋଷରେ ଶୁଆର ତଣ୍ଟି ଶୁଖି ଯାଉଛି। ସେ ପାଣି ଆଣି ଯେମିତି ପଞ୍ଜୁରୀ ଖୋଲିଛି, ଶୁଆ ଚଟ୍ କରି ବାହାରି ଆସି ବେଲୁନର ସୂତାକୁ ଧରି ଉଡ଼ିଗଲା ଛାତ ଉପରକୁ। ତାପରେ ଖୋଲା ଆକାଶରେ ଉଡ଼ି ଉଡ଼ି ଦୁଇ ଜଣ ପହଞ୍ଚିଲେ ଯାଇ ନଈ କୂଳରେ। ସେତେବେଳକୁ କିନ୍ତୁ ବେଲୁନ ଦେହରୁ ପବନ ପୂରାପୂରି ସରିବା ଉପରେ। ସେ ଶୁଆକୁ କହିଲା, ସାଙ୍ଗ, ମୋର ଦିନ ସରି ଆସିଲାଣି। ମୋର ଏତିକି ଅନୁରୋଧ, ତମେ ଯେତେବେଳେ ବି ଆକାଶରେ ଉଡ଼ିବ ମୋ କଥା ମନେ ପକାଇବ। ସେତିକିରେ ମୋ ଆତ୍ମା ଶାନ୍ତି ପାଇବ।
ଏତିକି କହି ବେଲୁନ ଫୁସ୍କି ଗଲା। ଶୁଆ କାନ୍ଦୁଥାଏ ଆଉ ବିକଳ ହେଇ କହୁଥାଏ, ସାଙ୍ଗ ହବ ତ ଏମିତି। ଦିନେ ସାହାଯ୍ୟ କରିଥିଲି ବୋଲି ଏତେ ବଡ଼ ବିପଦରୁ ମତେ ଉଦ୍ଧାର କରି ଋଣ ଶୁଝି ଦେଇଗଲା।